ଆରେ ଏମାନେ କୁଆଡ଼େ ଚାଲିଲେ ଆପଣ ହଠାତ୍ ଦେଖି ଭାବୁଥିବେ ନା। ତ ଏମାନେ ଚାଲିଲେ ମାଛ ଧରିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ବାରଟେ ଥିଲା ତ ସେଥିପାଇଁ ଅଜା ମାମୁଁମାନଙ୍କୁ ଧରି ପୋଖରୀ ପାଖରେ ପହଞ୍ଚିଗଲେ। କାହିଁକିନା ବାରଟା ଅଛି ମାନେ ନିହାତି ମାଛ ମାଂସଟେ ନିହାତି ହେବା ଦରକାର ନା। ତ ତେଣୁ ଜାଲଟେ ପକେଇଦେଲେ। ଜାଲଟେ ପକେଇ ସାରିଲା ପରେ ତ ମାଛ କେମିତି ପଡ଼ୁଛନ୍ତି କି ନାହିଁ ଦେଖିଲେ। ଦେଖି ସାରିଲା ପରେ ଟିକେ ପାଣି ଅଧିକା ଥିଲା ଯେହେତୁ ଜାଲ ଟାଣି ହେଲାନି। ତ ତେଣୁ ତଳକୁ ଯାଇକି ଜାଲଟିକୁ ଟାଣିଲେ। ଟାଣିଲା ପରେ ଦେଖିବେ କେମିତି ମାଛ ସବୁ ଆସିଛନ୍ତି। ଆସ୍ତେ ଆସ୍ତେ ଜାଲ ଆଣିଲା ପରେ ତ ବଡ଼ ଯେହେତୁ ଜାଲଟି ଅଛି ତ ମାଛ ଗୁଡ଼ିକ କେମିତି କ'ଣ ଆସିଛନ୍ତି ତ ଉପରକୁ ଆସିଲେ ଦେଖିବେ। ଯେହେତୁ ଟିକେ ଉପରକୁ ଉଠିବା ପାଇଁ କଷ୍ଟ ଥିଲା ତ ତେଣୁ କହିଲେ ମୋତେ ଟିକେ ଉପରକୁ ଟାଣ। ତ ଉପରକୁ ସିଏ ଆସି ସାରିଲା ପରେ ଏଇଠି ମାଛ ଗୁଡ଼ା ସବୁ ଉପରକୁ ଆସିଛନ୍ତି। ଦେଖିପାରୁଥିବେ କେମିତି ମାଛ ଗୁଡ଼ା ହେଉଛନ୍ତି। ତ ମାଛ ତ ଛୋଟ ବଡ଼ ସବୁ ମିଶିକି ଥିଲେ ତ ତେଣୁ ଛୋଟ ମାଛ ଗୁଡ଼ିକୁ ଛାଡ଼ିଦେବେ ଓ ବଡ଼ ମାଛ ଗୁଡ଼ିକୁ ଖାଇବେ। ନହେଲେ ସବୁ କ'ଣ ଗୋଟେ ଦିନରେ ଖାଇଦେବେ। ତ ଏମିତି କରି ସବୁ ଛୋଟ ବଡ଼ ମାଛ ବାଛିକି ରଖିନେଲେ ଛାଡ଼ିଦେଲେ। ସନ୍ଧ୍ୟାବେଳେ ଟିକେ କିଛି କାମ ଥିଲା ତ ସେଥିପାଇଁ ଆମେ ନୀଳଗିରି ଯାଇଥିଲୁ। ନୀଳଗିରି ଗଲାବେଳେ ଏଠି ଆମର ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ଯେହେତୁ କାଳୀ ପୂଜା ଅଛି ତ ସେଥିପାଇଁ ପ୍ରୋଗ୍ରାମ୍ ଏଠି ଷ୍ଟାର୍ଟ ହେଇଯାଇଥିଲା। ଆଉ ଆଗରେ ଦେଖନ୍ତୁ ଏଇ ମେଢ଼ଟି ହେଉଛି ଆମର ହାଟ ଛକ ପାଖରେ ଥିବା ନୀଳଗିରିର ମେଢ଼ଟି। ତ ମୁଁ ଦେଖେଇଲି ତ ଏଠିକାର ସାଜସଜ୍ଜା କେମିତି ଦେଖନ୍ତୁ। ଏଠି ରୋଡ଼ ଶୋରେ ବି ଏମିତି ଭଲସେ କରିଥିଲେ। ତ ରୋଡ଼ ଶୋରେ ମଧ୍ୟ ପାଣ୍ଡାକୁ ରଖିଥିଲେ। ତ ମୁଁ ଏଇଠି ଦେଖେଇ ପାରୁନି ଏଇ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ କରି ଦେଖେଇବି। ତ ଆଗକୁ ଏଠି ଦେଖନ୍ତୁ ଆମର ଗୁଣ୍ଡିଚା ବଜାର ପାଖରେ ଏମିତି ଏଠି ବି କାଳୀ ମେଢ଼ ହୁଏ। ତ ଏଠିକାର ସାଜସଜ୍ଜା ସବୁ କେମିତି ଦେଖନ୍ତୁ। ଆଉ ଆଗରେ ଏଠି ମେଢ଼ଟି ଆପଣ ତ ଦେଖିକି ଜାଣିପାରୁଥିବେ ଆଗରେ ମେଢ଼ଟି ଅଛି। ତ ଏଠି ବି ମାଆଙ୍କୁ ଟିକେ ଦର୍ଶନ କରେଇଦେବା। ତ ଦୁଇଟି ଯାକ ମେଢ଼ ଭିତରୁ କେଉଁଠି ଭଲ ଲାଗୁଛି ସାଜସଜ୍ଜାଟା ନିହାତି କମେଣ୍ଟ କରି ଜଣେଇବେ। ତ ଏଠି ଦେଖନ୍ତୁ ମାଆଙ୍କୁ କେମିତି ଏଠି ସଜେଇଛନ୍ତି ମେଢ଼ଟି। ଏଠି ଭୂତକୋଠି ଦେଖନ୍ତୁ। ଭୂତକୋଠିକୁ ଆମେ ଯାଇଥିଲେ ତ ଭୂତକୋଠିରେ ଦେଖନ୍ତୁ କେମିତି ସବୁ ଭୂତମାନେ ସବୁ ଟିକେ ବୁଲୁଛନ୍ତି ଏଠି। ତ ଏଠି ଜଣେ ବାବା ଜଣେ କିଏ ସେଠି ବସିଛନ୍ତି। ତ ଏ ଭୂତକୋଠି ଦେଖି ଡର ହିଁ ଲାଗୁନି।